ସମ୍ପଦ ଐତିହାସିକ କିମ୍ବଦନ୍ତୀ ଓ ସ୍ଥଳୀକୁ ନେଇ ସମଗ୍ର ଦେଶରେ ଓଡ଼ିଶାରେ ରହିଛି ସ୍ୱତନ୍ତ୍ର ପରିଚୟ। ଆଜି ବି ରାଜ୍ୟରେ ଏମିତି ଅନେକ ପୌରାଣିକ ସ୍ଥାନ ଅଛି ଯାହା ଗୁପ୍ତମୟ ଅବସ୍ଥାରେ ରହିଛି। ଏହାରି ଭିତରେ କୋରାପୁଟ ଭଳି ଆଦିବାସୀ ଜିଲ୍ଲାର ଇତିହାସ ସମ୍ପୂର୍ଣ୍ଣ ନିଆରା। ଏ ହେଉଛି କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକର ଶେଷ ମୁଣ୍ଡରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବାରଘୁଟଣୀ। ଏହି ଗାଁ ଚାରିପଟେ ଥିବା 222 ଏକର ଜଙ୍ଗଲ ଜମିକୁ ସୁରକ୍ଷା ଦେବା ପାଇଁ ଗ୍ରାମବାସୀଙ୍କୁ 2022 ରାଜ୍ୟରେ ଜଙ୍ଗଲ ସୁରକ୍ଷା ଦେବା ଗ୍ରାମ ହିସାବରେ ପୁରସ୍କୃତ ହୋଇଥିଲା। ସୌନ୍ଦର୍ଯ୍ୟ ଭରା ଦେଓମାଳି ପାହାଡ଼କୁ ଲାଗି ରହିଛି କୁଟଣୀ ଗ୍ରାମ। ଗ୍ରାମବାସୀଙ୍କ କହିବା ଅନୁସାରେ ଆଜକୁ ଶହ ଶହ ବର୍ଷ ପୂର୍ବେ ସେହି ଅଞ୍ଚଳରେ ରହୁଥିବା ଗୋଟିଏ ପରିବାରର 12 ଭଉଣୀ ଓ 7 ଭାଇ ନିଜ ନିଜ କାମ ପାଇଁ ଜଙ୍ଗଲକୁ ଯାଇଥିଲେ। ଦେଓମାଳି ପାହାଡ଼ର ମଧ୍ୟଭାଗରେ ଥିବା ଏକ ଚଟାଣରେ ଭଉଣୀମାନେ ଅତ୍ୟଧିକ ତାତି ପାଇଁ ଉଲଗ୍ନ ଅବସ୍ଥାରେ ଧାନ କୁଟୁଥିଲେ ଆଉ ଭାଇମାନେ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ଭାଇମାନେ ଶିକାର କରି ଫେରିବା ସମୟରେ ନିଜ ଭଉଣୀମାନଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିଥିଲେ। ପରେ ସେମାନେ ନିଜର ଉପସ୍ଥିତି ଜାହିର ପାଇଁ ଏଣେତେଣେ ତୀର ମାରିଥିଲେ, ଫଳରେ ଭଉଣୀମାନେ ଜାଣିପାରିଲେ ଯେ ଉକ୍ତ ସ୍ଥାନକୁ ଭାଇମାନେ ଫେରିଆସିଲେଣି। ତେଣୁ ଏଣେତେଣେ ପଳେଇଲେ ଭଉଣୀ ଆଉ ଅନେକ ସ୍ଥାନରେ ନିଜକୁ ଲୁଚାଇ ରଖିଲେ। ଏହି କଥାର ସତ୍ୟତାକୁ କେଉଁଠି ନା କେଉଁଠି ସେହି ସ୍ଥାନରେ ଥିବା ଅନେକ ଚିତ୍ର ବଖାଣୁଛି। ଦେଓମାଳି ମଧ୍ୟଭାଗରେ ଥିବା 12 କୁଟଣୀ ପାଇଁ ହୋଇଥିବା ଗର୍ତ୍ତ ଆଉ ଦେଓମାଳିର ଶୀର୍ଷରେ ରହିଥିବା 12 ଭଉଣୀ ଭିତରୁ 2 ଭଉଣୀଙ୍କ ଛବି। ଖାଲି ଏତିକି ନୁହେଁ, ଆଜି ବି ସେହି ଗ୍ରାମରେ କଥା ରହିଛି ଯେ ଯଦି କୌଣସି ବର୍ଷ ବର୍ଷାରେ ବିଳମ୍ବ ହୁଏ ତାହେଲେ ଯଦି ସେହି କୁଟଣୀଠାରେ ପୂଜା ଅର୍ଚ୍ଚନା ସହିତ ପାଣି ଢଳାଯାଏ ତାହେଲେ ଗ୍ରାମରେ ବର୍ଷା ହୁଏ ଆଉ ପିଇବା ପାଣିର ସମସ୍ୟା ଦୂର ହୁଏ। ଆଉ ଗୋଟେ ବଡ଼ ପଥର ଉପରେ 12 କୁଟୁଣୀ ଅଛି। ସେହି 12 କୁଟୁଣୀ ଥିବା ଯୋଗୁଁ ଆମେ 12 କୁଟୁଣୀ ନାଁ ରଖିଛୁ। ପୂର୍ବପୁରୁଷ ଦିନରୁ ହିଁ ଆମର ଗୋଟେ ବିଶ୍ୱାସ, ଯେତେବେଳେ ବର୍ଷା ହୁଏ ନାହିଁ ସେତେବେଳେ ବର୍ଷା ହେବା ପାଇଁ ବୋଲି ବି ଏ ଜାଗାରେ ଆସିକି ଆମର ଲୋକମାନେ ପାଣି ଗଦାଉଥିଲେ। ଏଇଟା ଆମର ଗୋଟେ ପରମ୍ପରା ଯେଉଁଟାକି ଆମର ସଂସ୍କୃତି ସହିତ ଲାଗିକି ରହିଅଛି। 12 କୁଟୁଣୀ ସହିତ କି ଦେଓମାଳି ପାହାଡ଼ରେ ଏବେ ଦେଖନ୍ତୁ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ବୋଲି ଦେଓମାଳି ପାହାଡ଼ରେ ଆଜି କୋଟି କୋଟି ଟଙ୍କା ଇନଭେଷ୍ଟ ହେଉଛି। ତା ସହିତ ଏ 12 କୁଟୁଣୀ ଯାକ ବି ଡେଭଲପ୍ କରିଥାନ୍ତା, ନିଶ୍ଚୟ ଏ ଅଞ୍ଚଳର ଡେଭଲପମେଣ୍ଟ ହୋଇଥାନ୍ତା, ଏ ଅଞ୍ଚଳର ବିକାଶ ହୋଇଥାନ୍ତା। ତ ତତ୍ ସଙ୍ଗେ ସଙ୍ଗେ ଏ ଏରିଆର କିଛି ଲୋକ ବି କିଛି ବେନିଫିଟ୍ ପାଇଥାନ୍ତା। ଅନ୍ୟପଟେ କୋରାପୁଟ ଜିଲ୍ଲା ସମେତ ଓଡ଼ିଶାରେ 62 ପ୍ରକାର ଆଦିବାସୀ ଜନଜାତି ରହିଛନ୍ତି। ଖାସ କରି କହିବାକୁ ଗଲେ ଅବିଭୁକ୍ତ କୋରାପୁଟ ଜିଲ୍ଲାରେ ନିୟମଗିରି, ଡଙ୍ଗରିଆ, ବଣ୍ଡା, ଧୁରୁଆ ସହିତ ଅନେକ ଆଦିବାସୀ ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରନ୍ତି, ଖାସ କରି ଦେଓମାଳି ପାଦଦେଶରେ ରହିଥାନ୍ତି। ସ୍ୱତନ୍ତ୍ର ଭାବେ ଏହି ଅଞ୍ଚଳକୁ ଦୁଧାରୀ ଅଞ୍ଚଳ କୁହାଯାଏ ଆଉ ଏହାରି ଭିତରେ ଯାଦବ ଲୋକମାନେ ଅର୍ଥାତ୍ ଗୌଡ଼ ସମାଜର ଲୋକମାନେ ଏବଂ ଏହାରି ଭିତରେ ଅଛନ୍ତି କିଛି ସ୍ୱତନ୍ତ୍ର ଆଦିବାସୀ। 12 କୁଟୁଣୀରେ ପ୍ରାୟ 200 ଆଦିବାସୀ ପରିବାର ଲୋକମାନେ ବସବାସ କରନ୍ତି ଆଉ ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପ୍ରାୟତଃ ପର୍ବତମାଳାର ଶିଖରରେ ରହିଥାନ୍ତି ଆଉ ଜଙ୍ଗଲଜାତ ଦ୍ରବ୍ୟକୁ ନିଜ ଜୀବନ ଜୀବିକା ଭାବେ ଗ୍ରହଣ କରି ନିଜର ପ୍ରତିପୋଷଣ କରିଥାନ୍ତି। ବର୍ତ୍ତମାନ ଇତିହାସ ଗବେଷକଙ୍କ କହିବା ଅନୁସାରେ କୋରାପୁଟ ଜିଲ୍ଲାର ଆଜି ବି ଅନେକ ଏମିତି କିମ୍ବଦନ୍ତୀ ଲୁଚି ରହିଛି ଯାହାକୁ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଅଣାଯାଇ ନାହିଁ, ଯାହାର ଗବେଷଣାର ଆବଶ୍ୟକତା ରହିଛି। ଆଦିବାସୀମାନେ ଯେଉଁ ରହୁଛନ୍ତି ପାଖାପାଖି 200 ଫ୍ୟାମିଲି ଯେଉଁ ବରକୁଟୁଣୀ ଗାଁରେ କହିଲେ, ସେଇଠିର ଯେଉଁ ପରମ୍ପରା ଅନ୍ୱେଷଣ କରାହେଇନାହିଁ, ଯାହାକୁ ଆମେ ଇଂଲିଶରେ କହୁଛୁ ଏକ୍ସପ୍ଲୋର କରାହେଇନାହିଁ। କୋରାପୁଟର ବହୁତ କିମ୍ବଦନ୍ତୀ ଅଛି, ବହୁତ ଲୋକ କଥା ଅଛି, ସେସବୁକୁ କିଛି ଗବେଷଣା କରାହେଇନି। ଏଇଟା ବର୍ତ୍ତମାନ ଗବେଷଣା ସାପେକ୍ଷ ଏଇଠି ଯେଉଁ ପର୍ଯ୍ୟଟନ କ୍ଷେତ୍ର, ଯେଉଁ ଇକୋ ଟୁରିଜମ୍ ହେଉ କିମ୍ବା ଯାହା ବି ହେଉ ରୁରାଲ୍ ଟୁରିଜମ୍ ହେଉ, ଆ ପାଇଁ ବହୁତ ସ୍କୋପ୍ ରହିଛି କୋରାପୁଟ। ସବୁଠାରୁ ବଡ଼ କଥା କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାନେ ସ୍ଥାନେ ଲୁଚି ରହିଛି ଏଭଳି ଅନେକ ଐତିହାସିକ ସ୍ଥାନ ଆଉ ଅନେକ କିମ୍ବଦନ୍ତୀ ଯାହା ଆଜି ବି ଲୋକଲୋଚନକୁ ଆସିପାରିନି। ଜୟପୁରରୁ ମନୋଜ ଦାସ ଓ ପଟାଙ୍ଗୀରୁ ପୁନା ଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।